ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ ହୋଟେଲରେ ଖାଇବା ପରେ ବିଲ୍ ସହ କାହିଁକି ଦିଆଯାଇଥାଏ ଧନିଆ ଓ ମିଶ୍ରି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ହୋଟେଲରେ ଖାଇବା ପରେ ବିଲ୍ ସହ କାହିଁକି ଦିଆଯାଇଥାଏ ଧନିଆ ଓ ମିଶ୍ରି। 99% ପ୍ରତିଶତ ଲୋକଙ୍କୁ ଜଣା ନାହିଁ। ଆଜିକାଲି ଲୋକେ ଦିନେ ଛାଡ଼ି ଦିନେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଥାନ୍ତି। କିଛି ଲୋକ ରେଷ୍ଟୁରାଣ୍ଟରେ ଖାଇଥାନ୍ତି ତ ଆଉ କେହି ଢାବାରେ ଖାଇଥାନ୍ତି। କିନ୍ତୁ ଆପଣ କେବେ ଏହି କଥାକୁ ନଜର ଦେଇଛନ୍ତି କି, ଯେବେ ଆପଣ ଖାଇବା ପରେ ବିଲ୍ ପଇଠ କରିବାକୁ ଯାଇଥାନ୍ତି, ତେବେ ସେଠାରେ ଧନିଆ ଓ ମିଶ୍ରି କ'ଣ ପାଇଁ ଦିଆଯାଇଥାଏ? ବୋଧେ ଆପଣଙ୍କୁ ଏହି ବିଷୟରେ କେବେ ବି ଜଣା ନଥିବ। ତେବେ ଆସନ୍ତୁ ଜାଣିବେ ଏହି ବିଷୟରେ। ଯେବେ ଆମେ କେଉଁଆଡ଼େ ଯାଇଥାଉ, ସେଠାରେ ହୋଟେଲ ହେଉ କିମ୍ବା ରେଷ୍ଟୁରାଣ୍ଟ, ସେହି ଖାଇବା ମସାଲଦାର ହୋଇଥାଏ। ସାଲାଡ଼ ଖାଇଲେ ଆପଣଙ୍କ ମୁହଁରେ ଦୁର୍ଗନ୍ଧ ଆସିଥାଏ। ତେଣୁ ଏହାକୁ ଦୂର କରିବା ପାଇଁ ଧନିଆ ଓ ମିଶ୍ରି ଦିଆଯାଇଥାଏ। ଯଦି ଆପଣଙ୍କୁ ଏହି କଥାରେ ବିଶ୍ୱାସ ହେଉନାହିଁ, ତେବେ ଆପଣ ଏହା କରି ଦେଖିପାରିବେ। ଯଦି ଆପଣଙ୍କ ମୁହଁରୁ ପିଆଜର ଗନ୍ଧ ଆସୁଛି, ତେବେ ଥରେ ଧନିଆ ଓ ମିଶ୍ରି ଖାଇକରି ଦେଖନ୍ତୁ, ଫ୍ରେଶ୍ ଫିଲ୍ କରିବେ। ଏହାଦ୍ୱାରା ଆପଣଙ୍କ ମୁହଁରୁ ସବୁ ଦୁର୍ଗନ୍ଧ ଦୂର ହୋଇଯିବ ଓ ଧନିଆ ଓ ମିଶ୍ରି ପାଚନ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଅଧିକାଂଶ ଲୋକେ ଖାଇବା ପରେ ଧନିଆର ସେବନ କରିଥାନ୍ତି। ଧନିଆ ଖାଇବା ଦ୍ୱାରା ପେଟରେ ଆସିଡ଼ିଟି ହୁଏ ନାହିଁ ଓ ଖାଇବା ହଜମ କରିବାରେ ସହାୟକ ହୋଇଥାଏ। ତେବେ ଧନିଆ ଓ ମିଶ୍ରି ଖାଇଲେ ଏହିସବୁ ଫାଇଦା ହୋଇଥାଏ ଓ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାରିଲେ ଯେ ହୋଟେଲରେ ଖାଇବା ପରେ କାହିଁକି ବିଲ୍ ସହ ଦିଆଯାଇଥାଏ ଧନିଆ ଓ ମିଶ୍ରି। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।